प्रभु जीशु ख्रीष्टଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ନିଜ ହୃଦୟ ପ୍ରତି କିପରି ଯତ୍ନବାନ ହେବା। ଆମେ ନିଜକୁ ପ୍ରଶ୍ନ କରିବା ଯେ ଆମେ ଆମ ହୃଦୟକୁ ଯତ୍ନର ସହିତ ରଖିପାରିଛୁ କି? ମୋର ପ୍ରିୟମାନେ, ଯେବେ ଆମେ ଜାଣିବା ଯେ ହୃଦୟ କ'ଣ, ଈଶ୍ୱର ଆମକୁ ହୃଦୟ ପ୍ରତି ଯତ୍ନବାନ ହେବା ବିଷୟ କାହିଁକି କୁହନ୍ତି, ସେତେବେଳେ ଆମେ ବୁଝିପାରିବା ଯେ ହୃଦୟକୁ କେୟାର କରିବା କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ। ମୋର ପ୍ରିୟମାନେ, ହୃଦୟ ସମ୍ପର୍କରେ ମୁଁ 4ଟି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି ହୃଦୟ କ'ଣ ଅଟେ। ମୋର ପ୍ରିୟମାନେ, ହୃଦୟ ହେଉଛି ଏକ ପବିତ୍ର ସ୍ଥାନ ଯେଉଁଠି ଭାବନା, ପ୍ରେମ, ବିଶ୍ୱାସ ଓ ଇଚ୍ଛା ବାସ କରେ। ହୃଦୟ ଆମର ଆତ୍ମାର ଏକ ଅଂଶ ଅଟେ ଯାହା ଆମକୁ ଈଶ୍ୱରଙ୍କ ସହ ସମ୍ପର୍କ ରଖିବାକୁ ଓ ତାଙ୍କ ପ୍ରେମ ଓ ଆଶୀର୍ବାଦ ପ୍ରାପ୍ତ କରିବାକୁ ସାହାଯ୍ୟ କରେ ଏବଂ ଆମକୁ ଜୀବନର ଅର୍ଥ ଓ ଉଦ୍ଦେଶ୍ୟ ଖୋଜିବାକୁ ସାହାଯ୍ୟ କରେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପବିତ୍ର ଅଟନ୍ତି ଆଉ ସେ ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ ନ କରି ପବିତ୍ରତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ କରନ୍ତି। ଈଶ୍ୱର ଚାହାନ୍ତି ଯେ ଆମର ହୃଦୟ ସିଦ୍ଧ, ପବିତ୍ର ଓ ତାଙ୍କ ପ୍ରେମରେ ପରିପୂର୍ଣ୍ଣ ହେଉ। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ଅନେକ ସମୟରେ ଆମ୍ଭମାନଙ୍କର ହୃଦୟ କାହିଁକି ଭାଙ୍ଗି ପଡ଼େ। ଯେତେବେଳେ ଆମେ ଅତ୍ୟଧିକ ଦୁଃଖ, ବେଦନା, ହତାଶ ଓ ନିରାଶାର ସମ୍ମୁଖୀନ ହୋଇଥାଉ, ଏହା ଆମକୁ ଭାବନାତ୍ମକ ଓ ମାନସିକ ଭାବେ ପ୍ରଭାବିତ କରେ। ମୋର ପ୍ରିୟମାନେ, ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରେମ ଓ ଆଶୀର୍ବାଦରୁ ଦୂରେଇ ଯାଉ, ଆମେ ପାପ ଓ ଅନୁତାପ ଦ୍ୱାରା ଘେରି ହୋଇଥାଉ, ସେତେବେଳେ ଆମର ଈଶ୍ୱରଙ୍କ ସହ ସମ୍ପର୍କ କ୍ଷୀଣ ହୋଇଥାଏ। ମୋର ପ୍ରିୟମାନେ, ତୃତୀୟ ବିଷୟ ହେଉଛି ଆମେ ନିଜ ହୃଦୟ ପ୍ରତି କିପରି ଯତ୍ନବାନ ହୋଇପାରିବା। ଈଶ୍ୱର ଆମକୁ ଆହ୍ୱାନ କରନ୍ତି ଯେ ଆମେ ଆମର ହୃଦୟକୁ ତାଙ୍କ ପ୍ରେମରେ ପରିପୂର୍ଣ୍ଣ କରିବା ଓ ତାଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବା। ତେବେ ଆମର ହୃଦୟ ଯତ୍ନରେ ରହିବ ଏବଂ ସବଳ ଓ ସନ୍ତୁଷ୍ଟ ରହିବ। ପ୍ରତ୍ୟେକ ସମୟରେ ଆମେ ଆମର ହୃଦୟକୁ ପବିତ୍ର ରଖିବା ଉଚିତ। ଆମେ ନିଜ ହୃଦୟରେ ଈଶ୍ୱରଙ୍କ ପ୍ରେମ, ବାକ୍ୟ ଓ ଆଦେଶ ସ୍ଥାନ ଦେବା ଉଚିତ। ଆମେ ଆମର ହୃଦୟକୁ ପ୍ରଭୁଙ୍କ ସହ ଯୋଡ଼ି ରଖିବା ଉଚିତ ଏବଂ ଆମେ ତାଙ୍କ ଉପରେ ବିଶ୍ୱାସ ଓ ଆସ୍ଥା ରଖିବା ଉଚିତ। କାରଣ ହୃଦୟ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ବାକ୍ୟରେ ଲେଖାଯାଏ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମର ଅକ୍ଷୟ ଭୂଷଣ ହେଉ। ମୋର ପ୍ରିୟମାନେ, ଚତୁର୍ଥ ବିଷୟ ହେଉଛି ଆମେ ହୃଦୟକୁ ଯତ୍ନ ନ କଲେ କ'ଣ ହେବ। ମୋର ପ୍ରିୟମାନେ, ହୃଦୟକୁ ଯଦି ଆମେ ସଜାଡ଼ି ପାରିନୁ, ଯତ୍ନରେ ରଖିପାରିନୁ, ତେବେ ପରବର୍ତ୍ତୀ ସମୟରେ ଯେକୌଣସି ପରିସ୍ଥିତିରେ ହୃଦୟ ଭାଙ୍ଗି ପଡ଼େ ଆଉ ଅନେକ କଷ୍ଟ ସହିବାକୁ ପଡ଼େ। ସେଥିପାଇଁ ମୋର ପ୍ରିୟମାନେ, ସବୁବେଳେ ଆମେ ଆମ ହୃଦୟକୁ ଈଶ୍ୱରଙ୍କ ଠାରେ ଯୋଡ଼ିବା, ତେବେ ଆମେ କେବେ ମଧ୍ୟ ଭାଙ୍ଗି ପଡ଼ିବାନି। ବାକ୍ୟରେ ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ମୋର ପ୍ରିୟମାନେ, ଆମେ ସବୁ ବିଷୟରେ ଯତ୍ନବାନ ଅଟୁ, କିନ୍ତୁ ଆମ ହୃଦୟକୁ ଯତ୍ନରେ ରଖିବା ପାଇଁ କେବେ ମଧ୍ୟ ଚେଷ୍ଟା କରିନଥାଉ। ମୋର ପ୍ରିୟମାନେ, ଆମ ହୃଦୟର ସ୍ଥିତିକୁ ନେଇ ପରମେଶ୍ୱର ଆମର ଭବିଷ୍ୟତକୁ ନିର୍ଣ୍ଣୟ କରିବେ। ମୋର ପ୍ରିୟମାନେ, ଏ ଜଗତରେ କେହି ମଧ୍ୟ ଜଣଙ୍କର ହୃଦୟକୁ ଦେଖିପାରନ୍ତି ନାହିଁ। କେବଳ ଈଶ୍ୱର ହିଁ ଜଣେ ବ୍ୟକ୍ତିର ପ୍ରକୃତ ହୃଦୟକୁ ଚିହ୍ନି ପାରନ୍ତି। କାରଣ ବାକ୍ୟରେ ଲେଖାଯାଏ, କିନ୍ତୁ ଈଶ୍ୱର ତୁମ୍ଭମାନଙ୍କ ହୃଦୟକୁ ଜାଣନ୍ତି। କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚୀକୃତ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କର ହୃଦୟକୁ ଦେଖନ୍ତି। ଯେଉଁ ହୃଦୟ ଶୁଦ୍ଧ ଓ ସତ୍ୟରେ ଅତୁଟ ଥାଏ, ତାହା ସେ ଗ୍ରହଣ କରନ୍ତି। ସେଥିପାଇଁ ଆମେ ପବିତ୍ରତାରେ ଜୀବନଯାପନ କରିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଈଶ୍ୱରଙ୍କର ଦାନ ଅଟେ। ଏ ଜଗତର ଅନେକ ଜିନିଷକୁ ଆମେ କ୍ରୟ କରିପାରିବା,
କିନ୍ତୁ ହୃଦୟକୁ ଆମେ କେବେ ମଧ୍ୟ ପ୍ରୟୋଗ କରିପାରିବା ନାହିଁ, କାରଣ ହୃଦୟ ହେଉଛି ଈଶ୍ୱରଙ୍କ ଠାରୁ ଦତ୍ତ ଉପହାର ଅଟେ। ସେଥିପାଇଁ ମୋର ପ୍ରିୟମାନେ, ଆମେ ସର୍ବଦା ନିଜ ହୃଦୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ଅଟେ। ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।